ଅସହାୟଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଲେ ଥାନା ଅଧିକାରୀ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର ନିଜସ୍ୱ ଅର୍ଥରେ ବେସହାରା ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ରାଇଘର ସଦର ମହକୁମାର କୁମ୍ଭାରପାରା ପତ୍ରକୋଟି ଭଳି ପ୍ରତ୍ୟେକ ସାହିରେ ବୁଲି ବୁଲି ଘରେ ପହଞ୍ଚି ପ୍ରଥମ ଦିନରେ ମୋଟ 17 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଲକ୍ଡାଉନ୍ ରହିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ବାଣ୍ଟିବ ବୋଲି ଥାନା ଅଧିକାରୀ ସରିତା ମହାପାତ୍ର କହିଛନ୍ତି। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।